କିଛି ଦିନର କଥା। ବଣରେ 4 ସାଙ୍ଗ ଥିଲେ। ଜଣେ ହରିଣ, କାଉ, ମୂଷା, ବିଲୁଆ। ସବୁଠାରୁ ଦୁଷ୍ଟ ଥିଲା ବିଲୁଆ। ବିଲୁଆ ଚାହୁଁଥିଲା ଯେ ହରିଣର ମାଂସ ଖାଇବା ପାଇଁ। ସେଥିପାଇଁ ସେ ଗୋଟିଏ ଉପାୟ ପାଞ୍ଚିଲା। ସିଏ କହିଲା ଯାଇକି ହରିଣକୁ, ହରିଣ ଭାଇ, ଗୋଟେ ବିଲରେ ମୁଁ ପାଚିଲା ଧାନ ଦେଖିକି ଆଇଛି। ମୁଁ ପାଚିଲା ଧାନ ଖାଇବା ପାଇଁ ତମକୁ ନେଇଯିବି କାଲି। ସେଠୁ ହରିଣ ଭାଇ କହିଲା ଭଲ କଥା, ମୁଁ କାଲି ସକାଳୁ ଯିବି ପାଚିଲା ଧାନ ଖାଇବା ପାଇଁ। ଗଲା ହରିଣ, ସେଠି ଯାଇ ଫାଶରେ ପଡ଼ିଗଲା। ହେଠୁ ବିଲୁଆ କହିଲା ମୁଁ ତ ଆଜି ମାଂସ ଖାଏନି, ମୋର ଆଜି ଉପାସ, ମୁଁ ତମ ସୂତା ଛିଡ଼େଇ ପାରିବିନି। ସେଇ ବାଟ ଦେଇ କାଉ ଯାଉଥିଲା। କାଉ ଆସି ଦେଖିଲା ଯେ, କାଉ କ'ଣ ଦେଖିଲା ଏଇ ଗପଟି ଆଉ ଗୋଟେ ରେସିପିରେ ମୁଁ କହିବି। ଯଦି ଏଇ ରେସିପି ସହିତ ଏଇ ଗପ ଭଲ ଲାଗିଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ନମସ୍କାର।